କରୋନା ମୁକାବିଲାରେ ସଫଳ ହେଉଛି ଭାରତ। ଟେଷ୍ଟିଂ ମଧ୍ୟ ଦେଶରେ ବୃଦ୍ଧି ପାଇଛି। ଆକ୍ରାନ୍ତ ହାରଠୁ ଆରୋଗ୍ୟ ହାର ଅଧିକ ରହିଛି। କରୋନା ମୁକାବିଲା ନେଇ ଏଭଳି କିଛି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଦେଶରେ ଏପ୍ରିଲରେ ଆରୋଗ୍ୟ ହାର 7.85% ଥିଲା, ଯାହା ଆଜି 64.4% ରହିଛି। ଏଥିସହିତ ଦେଶରେ ଟେଷ୍ଟିଂ ପରୀକ୍ଷା ପାଇଁ ଭିତ୍ତିଭୂମି ବୃଦ୍ଧି କରାଯାଇଛି। ଏ ପର୍ଯ୍ୟନ୍ତ ଦେଶରେ 1,81,90,000 ଲୋକଙ୍କ ପରୀକ୍ଷା କରାଯାଇଛି। ଏଥିପାଇଁ ସାରା ଦେଶରେ 1400 ଲ୍ୟାବ୍ ନିର୍ମାଣ କରାଯାଉଛି ବୋଲି ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। कि हमने देश भर में 1400 लैब्स बनाई, जिनका ब्यौरा हम आपके साथ साझा कर रहे हैं। 907 सरकारी लैब्स हैं और 414 प्राइवेट टेस्टिंग लैब्स हैं। आप देखेंगे कि टेस्ट जो प्रतिदिन होते हैं उनकी संख्या भी बड़ी है। हम आपको बता रहे हैं कि अगर आप कल देखें तो एक दिन में 4,46,000 टेस्ट हुए हैं। ଅନ୍ୟପଟେ ଦେଶରେ ହର୍ଡ ଇମ୍ୟୁନିଟିକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ହର୍ଡ ଇମ୍ୟୁନିଟି ଏକ ପରୋକ୍ଷ ସୁରକ୍ଷା ମାଧ୍ୟମ। ଟିକାକରଣ ପରେ କିମ୍ବା ପୂର୍ବରୁ ଏହି ରୋଗରୁ ମୁକ୍ତି ପାଇଥିବା ରୋଗୀମାନଙ୍କଠାରେ ହର୍ଡ ଇମ୍ୟୁନିଟି ଶକ୍ତି ହୁଏ। ଭାରତର ଜନସଂଖ୍ୟା ହେଉଛି 138 କୋଟି। ଏପରି ଜନସଂଖ୍ୟା ବିଶିଷ୍ଟ ଦେଶରେ ଟିକା ବିନା ପ୍ରତିରୋଧ ଶକ୍ତି ବିକାଶ କରିବା ଠିକ୍ ନୁହେଁ एवं यहाँ अत्यंत विपज्जनक बोली कही चंती से। अगर आप WHO और UN बॉडीज के आंकड़े 2020 के देखें तो भारत की जनसंख्या रफली 138 करोड़ है, 138 करोड़। इस तरह की जनसंख्या वाले देश में यदि आप हर्ड इम्यूनिटी को डेवलप करने की बात कर रहे हैं बिना वैक्सीन के, तो वो ऑप्शन नहीं है। ସେପଟେ ଭାରତରେ ବର୍ତ୍ତମାନ ସୁଦ୍ଧା 1,000,000ରୁ ଅଧିକ ରୋଗୀ କରୋନା ଭାଇରସରୁ ଆରୋଗ୍ୟ ଲାଭ କରିଛନ୍ତି। ଏହା ଏକ ବଡ଼ ସଫଳତା। ଏହା ଦର୍ଶାଏ ଯେ ଆମର ଡାକ୍ତର, ନର୍ସ ଏବଂ ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ବହୁତ କଠିନ ପରିଶ୍ରମ କରିଛନ୍ତି ବୋଲି ପ୍ରେସ୍ ମିଟ୍ରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍, ଡଟ୍ ଇନ୍।